ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆଜି ଦୁଇ ଡାକ୍ତରଙ୍କୁ ଜେରା ପରେ ବର୍ତ୍ତମାନ ତହସିଲଦାରଙ୍କ ପାଳି ପଡ଼ିଛି। ଆଜି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତହସିଲଦାରଙ୍କ ଚାମ୍ବରରେ ତାଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଥିଲେ ତହସିଲଦାର। ଆଜି ସିଡିଏମ୍ଓ ଅଫିସ୍ ପରିସରରେ ଦୁଇ ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରାଯାଇଛି। ପ୍ରାୟ ତିନି ଘଣ୍ଟା ଧରି ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ଜେରା କରାଯାଇଥିଲା। ତେବେ ସନ୍ଧ୍ୟାରେ ତହସିଲଦାରଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। କାରଣ ଆପଣ ଜାଣିଥିବେ ଜବାନବନ୍ଦୀ ବେଳେ ଯେହେତୁ ତହସିଲଦାର ଥିଲେ ନିଶ୍ଚିତ ଭାବରେ ଜବାନବନ୍ଦୀ କାହିଁକି ନିଆଗଲା, କ'ଣ ପାଇଁ ନିଆଗଲା, ଏସବୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତହସିଲଦାରଙ୍କୁ ପଚାରିବ। କାରଣ ଗତକାଲି ଜଗୁଆଳି ମାଳି ଜଣେ ବନ କର୍ମଚାରୀଙ୍କୁ ଗୁଡ଼େଇ ତୁଳେଇ ପ୍ରଶ୍ନ ପଚାରିବା ପରେ ଆଜି ପୁଡ଼ି ଯାଇଥିବା ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପାର୍ଲାଖାମୁଣ୍ଡି ସିଡିଏମ୍ଓ ଅଫିସ୍ ପରିସରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ବେଳେ ତିନି ଜଣ ଡାକ୍ତରଙ୍କୁ ଗୁଡ଼େଇ ତୋଡ଼ି ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିବା ତହସିଲଦାରଙ୍କ ପାଳି ତହସିଲଦାରଙ୍କ ଠାରୁ କେତେ ସତ ବାହାର କରିବ କ୍ରାଇମବ୍ରାଞ୍ଚ। କାରଣ ଯେଉଁଦିନ ଜବାନବନ୍ଦୀ ରେକର୍ଡ ହୋଇଥିଲା ସେଦିନ ତହସିଲଦାରଙ୍କ ଉପସ୍ଥିତିରେ ହୋଇଥିଲା। ନିଶ୍ଚିତ ଭାବରେ ଏଇଠି ହିଁ ତହସିଲଦାର କହିପାରିବେ କ'ଣ ହୋଇଥିଲା, କାହିଁକି ଜବାନବନ୍ଦୀ ରେକର୍ଡ କରାଯାଇଥିଲା, କୁଆଡ଼େ ଗଲା ସେ ରେକର୍ଡ। ନିଶ୍ଚିତ ଭାବରେ ବହୁତ କିଛି ତହସିଲଦାର ସତ ଖୋଲିବାର ଅଛି। କାରଣ ବହୁତ କିଛି କଥା ତହସିଲଦାରଙ୍କ ଉପସ୍ଥିତିରେ ଯେହେତୁ ହେଉଛି ତହସିଲଦାର ନିଶ୍ଚିତ ଭାବରେ ସତ କହିବାକୁ ବାଧ୍ୟ। ତ ଆପଣମାନଙ୍କର କ'ଣ ମାନେ ଡାଉଟ୍ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। କ'ଣ ତହସିଲଦାର ନିଶ୍ଚିତ ଭାବରେ ସତ କହିବେ ନା ସେଠି ବି କିଛି ରହିବ ଗୋଳିଆ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।